250 ଅଡ଼ିଓ ଆମ୍ପ୍ଲିଫାୟର ଏଥିରେ ଅଡ଼ିଓ ଆସୁନି, ସ୍ଲୋ ଅଡ଼ିଓ ଆସୁଛି, ଯେତିକି ଆସିବା କଥା ସେତିକି ଆସୁନି। ହେଇଥାଇପାରେ କାପାସିଟର ଖରାପ ଥାଇପାରେ ଅଥବା ଭୋଲ୍ଟେଜ୍ ବି ଲୋ ଥାଇପାରେ। ଦେଖିବା ଭୋଲ୍ଟେଜ୍ ମେଜରମେଣ୍ଟ କରିବା। କଲେକ୍ଟର ଭୋଲ୍ଟେଜ୍ ମାପିବା ଫାଷ୍ଟରେ, ମେନ୍ କାପାସିଟର ଆସୁଛି, କଲେକ୍ଟର ଭୋଲ୍ଟେଜ 32 ଭୋଲ୍ଟ ଠିକ୍ ଅଛି, ବେସ୍ ଭୋଲ୍ଟେଜ ଠିକ୍ ଅଛି। ଏପଟ ସାଇଡ଼ଟା ବି ଠିକ୍ ଅଛି, ଅଡ଼ିଓ ଡ୍ରାଇଭର ବୋର୍ଡ଼ 18 ଭୋଲ୍ଟେଜ୍ ସପ୍ଲାଇ, ଇଏ ବି ଠିକ୍ ଅଛି। ଆଡ଼ଜଷ୍ଟ ଭୋଲ୍ଟେଜ୍ ସିଏ ବି ଠିକ୍ ଅଛି ପ୍ରିସେଟ୍ରେ। ଅଡ଼ିଓ ପାନେଲ ଭୋଲ୍ଟେଜ୍ ଇଏ ବି ଠିକ୍ ଅଛି। ବନ୍ଦ କରିଦେବା। ଡ୍ରାଇଭର ଅଡ଼ିଓ ବୋର୍ଡ ଭିତରେ ଗୋଟେ 47 କାପାସିଟର ଅଛି, କାପାସିଟରଟା ୱିକ୍ ଭଳିଆ ଲାଗୁଛି, ଏଇଟା ଲଗେଇ ଦେଖିଲେ ଧରାପଡ଼ିବ। ଛୋଟ ଫିଲ୍ଡର କାପାସିଟରଟା ସତଚାଳିଶ ବାଇ 25 ଭୋଲ୍ଟ କାପାସିଟର, ଲଗେଇ ଟେଷ୍ଟ କରିବା ଅଡ଼ିଓ। ଓକେ, କାପାସିଟର ଖରାପ, ଏ କାପାସିଟର ଚେଞ୍ଜ କଲେ ହେଇଯିବ। ଡ୍ରାଇଭର ଟ୍ରାନ୍ସଫର୍ମର ସାଇଡ଼୍ରେ ଛୋଟ କାପାସିଟରଟା, ଏ 12 ଭୋଲ୍ଟ ଫିଲ୍ଡର କାପାସିଟରଟା, ସେଠି 12 ଭୋଲ୍ଟ ନିହାତି ଲୋଡ଼ା, ସେଥିରେ ଭୋଲ୍ଟେଜ୍ କମିଲେ ଅଡ଼ିଓ କମିଯିବ। 47 ବାଇ 25 ଭୋଲ୍ଟ
कैपेसिटर लगेगा ऑडियो टेस्ट करिया। ऑन करिया। फुल साउंड आसला ऑडियो मास्टर पूरा फुल अच्छे कमे दा एम्पलीफायर हो गला। ओके एम्पलीफायर ऑडियो कमेबार कारण हूँ कैपेसिटर दीटा कैपेसिटर लगे गोटे 2.2 ओम्स सॉरी 2.2/63 वोल्ट आ गोटे 47/25 वोल्ट ये छोटो कैपेसिटर खराब आर पछाड़े रस्ट हो जाए।